ଲୋକାୟୁକ୍ତ ତଦନ୍ତ ବେଳେ ମହାଭାରତ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଟ୍ୟୁବୱେଲ ଓ ରାସ୍ତା ନଥାଇ ଉଠିଛି ବି। ଜଗତସିଂହପୁର ଉକୁନ୍ଦରା ପଞ୍ଚାୟତରେ ରାସ୍ତା ଓ ନଳକୂପ ବସାଇବାକୁ ନେଇ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏନେଇ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ସହ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ଗାଁର କିଛି ଲୋକ। ଲୋକାୟୁକ୍ତ ଅଭିଯୁକ୍ତକୁ ବିଚାରକୁ ନେବା ସହ ତିନି ଜଣିଆ ଟିମ୍ ଉକୁନ୍ଦରା ପଞ୍ଚାୟତକୁ ତଦନ୍ତ ପାଇଁ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ପଚରା ଉଚରା କରିବା ସହ ଫାଇଲ ଯାଞ୍ଚ କରିଥିଲେ। ଗ୍ରାଉଣ୍ଡ ଜିରୋରେ ନଳକୂପ ନିର୍ମାଣ ନ ହୋଇ ବିଲ୍ ହୋଇଥିବା ଅଭିଯୋଗ ବାବଦରେ ତଦନ୍ତ କରୁଥିବା ସମୟରେ ସରପଞ୍ଚଙ୍କ ସମର୍ଥକ ଓ ଅଭିଯୋଗକାରୀଙ୍କ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଯାଇଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ଗାଁ ଦାଣ୍ଡ। ସରପଞ୍ଚଙ୍କ ସମର୍ଥକମାନଙ୍କ ବିରୁଦ୍ଧରେ ବିରିଡ଼ି ଥାନାରେ ଏତଲା ଦିଆଯାଇଛି। ପଞ୍ଚାୟତଟା ବିଭିନ୍ନ ପ୍ରକାର 30 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ତା ଦେଇନୁ, କିନ୍ତୁ ଅଳ୍ପ କିଛି ତଦନ୍ତ ପାଇଁକି 3ଟା ପ୍ରୋଜେକ୍ଟ ଦେଇଛୁ। ହଂସବହି ଘର ପାଖ ନଳକୂପ ଏବଂ କୈଳାସ ମଲ୍ଲିକ ଘର ପାଖ ନଳକୂପ ଏବଂ ଧୀରେନ୍ଦ୍ର ବେହେରା ଘର ପାଖରୁ ରବୀନ୍ଦ୍ର ବେହେରା ଘର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ହୋଇଛି ବୋଲି ଫଲ୍ସ ବିଲ୍ ହୋଇଛି, ଯେଉଁଟାକି କ୍ୟାସ୍ବୁକ୍ରୁ ପଇସା ଉଡ୍ରାଲ ହୋଇଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ, ଯେଉଁଟାକି ରାସ୍ତା କାମ କିଛି ବି ହୋଇନାହିଁ, କିନ୍ତୁ ଏହା ବର୍ତ୍ତମାନ ସରପଞ୍ଚ ସଫେଇ ଦେଉଛନ୍ତି। ଏହା ରାଜନୈତିକ କରାଯାଉଛି, କିନ୍ତୁ ଏହା ରାଜନୈତିକ ନୁହେଁ। ବର୍ତ୍ତମାନ ରାଜନୈତିକ ସ୍ତରରେ ବ୍ଲକ୍ ସ୍ତରରେ ସମସ୍ତେ ଜାଣିଗଲେଣି ଆମ ସରପଞ୍ଚ କୁନ୍ଦ୍ରା ସରପଞ୍ଚଙ୍କର ଗୈରୀ କେମିତି ପୁରା ପଞ୍ଚାୟତକୁ ଆତ୍ମସାତ କରିଛନ୍ତି ସରକାରୀ ପଇସାକୁ। ଆଉ ତ ବହୁତ ପଞ୍ଚାୟତରେ କାମ ନ ହୋଇକି ବିଲ୍ କରାହେଇଛି, ଲକ୍ଷ ଲକ୍ଷ ଟଙ୍କା ହଡପ କରାହେଇଛି, ତାକୁ ଏ ସରପଞ୍ଚ ଆଉ ଜେଇ ଆମର ଏକ୍ଜୁଟି ଅଫିସର ପ୍ରଦୀପ ସ୍ୱାଇଁ ତାକୁ ମିଶିକିରି ସରକାରୀ ଧନକୁ ହଡପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲେ ଆମେ ପଞ୍ଚାୟତବାସୀ। ଗାଁ ଲୋକଙ୍କ ଅଭିଯୋଗ, ନଳକୂପ ନଥିଲେ ମଧ୍ୟ ହୋଇଛି ବିଲ୍। ସେହିପରି ଜଣେ ଘରୋଇ ଲୋକର ରାସ୍ତାକୁ ଦେଖାଇ ବିଲ୍ କରିନେଇଛନ୍ତି ସରପଞ୍ଚ। ଏଭଳି ଦୁର୍ନୀତି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସରପଞ୍ଚ। ତଦନ୍ତ ଚାଲିଥିବାରୁ କିଛି କହିନାହାନ୍ତି ତଦନ୍ତ ଅଧିକାରୀ। ତଦନ୍ତ ପାଇଁ ଲୋକାୟତରୁ ଟିମ୍ ଆସିଥିଲେ, ସେମାନେ ମଧ୍ୟ ସାଇଡ଼ ପ୍ରଥମେ ଫାଇଲ୍ ଦେଖିଲେ ଏବଂ ତାପରେ ମଧ୍ୟ ସାଇଡ଼ ଭିଜିଟ୍ କରିଛନ୍ତି। ଏ ବାବଦରେ ମଧ୍ୟ ଭିଡ଼ିଓ ତାଙ୍କର ଭ୍ୟୁଜ୍ ମଧ୍ୟ ଦେଇଦେଇଛନ୍ତି। ଭିଡ଼ିଓ ମଧ୍ୟ କ୍ଲିୟର କରିଛନ୍ତି ଏହା ଏକ କପୋଳ କଳ୍ପିତ ଏବଂ ରାଜନୈତିକ ଶତ୍ରୁତାକୁ ନେଇ ଏଭଳି ଜିନିଷ ଅଭିଯୋଗ ହୋଇଛି, ଅଭିଯୋଗ ଭିତ୍ତିହୀନ। ଅଭିଯୋଗ ସାର୍ କେମିତି ହେଇଥିଲା କ'ଣ? କୋର୍ଟ ମ୍ୟାଟର ଆମେ ଇନକ୍ୱାରୀ ପାଇଁ ଆସିଛୁ। ତଦନ୍ତ ପରେ ହିଁ ଦୁର୍ନୀତି ହୋଇଛି କି ନାହିଁ ପ୍ରମାଣିତ ହେବ, କିନ୍ତୁ ତା ପୂର୍ବରୁ ଦୁର୍ନୀତିକୁ ନେଇ ମହାଭାରତ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।